ଲକଡାଉନରେ କ୍ୟାମେରା ବି ମାଗି ହେଲାନି। ଆଉ ଆମେ ଲକଡାଉନରେ ବୁଲିବାକୁ ଆସିଥିଲୁ ଏ ସାଇଡ଼ରେ, ଆମର ଗୋଟେ ଭଲ ଫରେଷ୍ଟ ଲଣ୍ଡେଇ ପାହାଡ଼, ଆଉ ଅପ୍ରଭ୍ରଂଶ ହେଇଗଲାଣି, ଲୋକ ବହୁତ ନଷ୍ଟ କରୁଛନ୍ତି ଜାଗା ଜାଗାକୁ। ଦେଖନ୍ତୁ ମୋ ଫ୍ରେଣ୍ଡ ମୋତେ ସାହାଯ୍ୟ କରୁଛନ୍ତି ଲକଡାଉନରେ ଦିନ ହାଏ, ଇଏ ସୋନୁ, ଇଏ ନୀଳମଣି, ଆଉ ଟାୱାଲ ବୁଲିବାକୁ ଆସିଥିଲୁ। ଆଉ ଜାଗା ଅପ୍ରଭ୍ରଂଶ ହେଇଗଲାଣି, ଜଙ୍ଗଲ ନଷ୍ଟ ହେଇଗଲାଣି, ଏଇ ଜାଗା ଗୁଡ଼ିକୁ କିଏ ପଚାରୁନାହାନ୍ତି, ଆପଣ ଦେଖିପାରୁଥିବେ ଜାଗା ବି ଭଲସେ ନାହିଁ, ଲୋକଙ୍କୁ ଯିବା ଆସିବାର ଅସୁବିଧା ହେଉଛି। ଆଉ ବହୁତ ସୁନ୍ଦର ଲାଗେ ଜଙ୍ଗଲଟା, ମୁଁ ଭିଡ଼ିଓରେ ଡେସ୍କ୍ରିପ୍ସନ୍ ଦେଖାଇଛି ଆପଣଙ୍କୁ, ଲିଙ୍କ ବି ଦେଇଛି ଗୁଗୁଲ୍ ମ୍ୟାପ୍ର। ଆଉ ଭିଡ଼ିଓଟା ବି ବହୁତ ଭଲ ଲାଗିବ ଆଶା କରୁଛି। ଆଉ ସୁଟିଂ କରିବା ପାଇଁ ବି ଗାଡ଼ି ତ ଲକଡାଉନରେ ସାଥ ଦେଉନି ଗାଡ଼ି, ଏଇଟା ହେଉଛି ଆମ ବଡ଼ ଗାଡ଼ି, ଗୋଟେ ସାଇକେଲ, ଯେଉଁଟାକି ଆମକୁ ଭଲ ହେଇଛି ଏ ରୋଡ଼ଟା, କାହିଁକିନା ଗାଡ଼ି ଆଣିଲେ ପ୍ରାୟତଃ ଆପଣ ଦେଖିପାରୁଥିବେ ଏଇ ରୋଡ଼ଗୁଡ଼ା, ଏ ରୋଡ଼ରେ ଆକ୍ଚୁଆଲି ଯଦି ଗାଡ଼ି ଧରିକି ଆସିବା ଗାଡ଼ି ଭାଙ୍ଗିଯିବ। ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କଲେ, ଆଉ ଭିଡ଼ିଓଟି ବି ସବସ୍କ୍ରାଇବ୍ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ଆଉ ଯଦି କେହି ଆପଣ ଫ୍ରେଣ୍ଡ ଥିବେ ଜଙ୍ଗଲ ବିଷୟରେ ଇଣ୍ଟରେଷ୍ଟେଡ଼, ତ ଫିଡ଼ ଆପଣଙ୍କୁ କମେଣ୍ଟ କରିବେ ଆଣ୍ଡ ସେୟାର କରିକି ତାଙ୍କୁ ବି ଟିକେ ଖୁସି ଦେବେ। ଓକେ ଏଗେନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗକୁ ଓକେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଭଲ ସୋ ଦେଖାଇବି ଆଶା କରୁଛି, ଭଲ ଭଲ ଜଙ୍ଗଲ ଦେଖାଇବି। ହାଲିଆ କାଜୁ ତିଆରି ହୁଏ ଆଇଁରୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ ମୋର ଇଣ୍ଟରେଷ୍ଟେଡ଼ ଜିନିଷ। ସବୁବେଳେ ଆର ମୁଣ୍ଡି ଯେଉଁଟାକି ଏଇଟା ଆର ଇଏ ଇସ୍ୟୁଟା ସେଇଟା ସେଇଟାକୁ ପକେଇ ଦେଉଥିବେ, କାହିଁକିନା ଯିଏକି ଆର ଚାଷୀ ଦିବ ସେ ୟୁଜ୍ କରିବ। ଏସି